ମମିଙ୍କ ଏବେ ରୋଷେଇ ସବୁ ସରିଲା, ବଢ଼ାବୁଢ଼ି କରୁଛନ୍ତି। ଲୋକ ସବୁ ଖାଇବେ ବୋଲି ଘର କାମ ହେଉଛି। ମମି, କ'ଣ କ'ଣ ସବୁ ରୋଷେଇ କରିଛ? ଆଜି ତାଙ୍କ ପାଇଁ ଚିକେନ ହେଇଛି। ଆଉ ଜଣେ ଲୋକ ଖାଇବନି, ଚିକେନ ଖାଇବନି, ତାଙ୍କ ପାଇଁ ବି ମାଛ ହେଇଛି। ଏଇନା ଆସିଯିବେ, ଧୁଆ ଧୁଇ ହେଲେଣି। ମୁଁ ଟିକେ ବାଢ଼ି ଦିଏ। ପୂଜା, ଥୋଡ଼ା ଥାଳି ଦେଲ। ଥାଳି? ହଁ। ଲୋକ ଖାଇବେ ବୋଲି ତମେ ସକାଳୁ ଖାଇନ? ସକାଳୁ ଚାଲିଛି। ଏ ଚିକେନ ହେଲା, ମାଛ ତରକାରୀ ହେଲା, କୋବି ବନ୍ଧାକୋବି ତରକାରୀ ହେଲା, କଲରା ଆଳୁ ଭଜା ହେଲା, ଏ ଭାତ ବସିଛି, ସେପଟେ ଡାଲି ବସିଛି। ହେଲା। ଦିଆଡୁ ରୋଷେଇ କରୁଛ ପୁରା ଆଉ। ଆଉ ସରିଗଲା। ତାପରେ ପୁଣି ଦିଟା ପାମ୍ପଡ଼ ଛାଣିବି ଆଉ ଦିଟା କଖାରୁ ଫୁଲ ଛାଣିବି। ସେଇଟା ପଛେ, ମୁଁ ଖାଇକି ଖାଇଲା ପରେ ଯାଇ ସେ କାମ। ମାମୁ, ଆସନ ପକେଇ ଦେଇଛୁ। ହଉ ହଉ, ତମେ ପାଣି? କରିଦିଅ ଆଉ। ପାଣି ଆସନ୍ତୁ। ଏ ଗ୍ଲାସ ସାଦେଇ ଦେ। ହଉ ହଉ। ହଉ ହଉ, ଆକୁ ସେ ଆସିଲେ କଣ ସବୁ ନେଇକି ବାଢ଼ି ଦେଇଛି, ନେଇ ସବୁ ଥୋଇବ ହେଲା। ହଉ।